गणेशाय नमः। ॐ नमो भगवते वासुदेवाय। श्रीमद्भागवतमाहात्म्यं कृष्णनारायणं वन्दे कृष्णवन्दे व्रजप्रियम् कृष्णद्वैपायनं वन्दे कृष्णवन्दे पृथासुतम्। अथ प्रथमोऽध्याय। देवर्षि नारदଙ୍କର ଭକ୍ତିଦେବୀଙ୍କ ସହିତ ସାକ୍ଷାତ। प्रथम श्लोक। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। ଏହି ଶ୍ଲୋକର ଅର୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ତିନୋଟି ରୂପକୁ ଦର୍ଶାଯାଇଛି। ଭଗବାନ ସବୁବେଳେ ସତ୍ୟ, ଚୈତନ୍ୟ ଏବଂ ଆନନ୍ଦ ରୂପରେ ଥାନ୍ତି। ଭଗବାନ ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର ହେତୁ ତଥା ଯେ ଆଧ୍ୟାତ୍ମିକ, ଅଧିଦୈବିକ ଓ ଅଧିଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେହି ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁଛୁ।